ଓଡ଼ିଶାରେ ଉତ୍କଳ ଦିବସରୁ G20 ସମିଟ୍ ପର୍ଯ୍ୟନ୍ତ ଆରମ୍ଭ ହୋଇଛି ଜନଭାଗିଦାରୀ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିଗ୍ଦର୍ଶନରେ ଏହି ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସାରା ଓଡ଼ିଶାର ଶିକ୍ଷା ଅନୁଷ୍ଠାନଗୁଡ଼ିକରେ ଉତ୍ସବର ଭବ୍ୟ ପରିବେଶ। IIIT, IIM, IIMT, NIT, ନାଇଜର, ସେଣ୍ଟ୍ରାଲ ୟୁନିଭର୍ସିଟି, କେନ୍ଦ୍ରୀୟ ବିଦ୍ୟାଳୟ, ସ୍କିଲ୍ ଡେଭଲପମେଣ୍ଟ ଇନ୍ଷ୍ଟିଚ୍ୟୁଟ୍, କିଟ୍, ସୋଆ, ସେଞ୍ଚୁରିଆନ, ସିଭି ରମନ ସମେତ ସମସ୍ତ ଆଗଧାଡ଼ିର ଅନୁଷ୍ଠାନମାନେ ଆଗକୁ ଆସି ଏହା ପାଳନ କରିଛନ୍ତି। April 25 ଯାଏଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷା ଓ ଦକ୍ଷତା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ହେବ। April 26 ଭବିଷ୍ୟତର କାର୍ଯ୍ୟ ଉପରେ ସେମିନାର ଏବଂ ପ୍ରଦର୍ଶନୀ ଅନୁଷ୍ଠିତ ହେବ। April 27-29 ପର୍ଯ୍ୟନ୍ତ ଶିକ୍ଷା ୱାର୍କିଂ ଗ୍ରୁପ୍ର ତୃତୀୟ ବୈଠକ ହେବ। April 28 ପ୍ରତିନିଧି ମଣ୍ଡଳୀଙ୍କ କୋଣାର୍କ ସୂର୍ଯ୍ୟମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ। G20 ଦେଶ ସମୂହର ପ୍ରତିନିଧିଙ୍କ ସହ ଯୋଗଦେବେ ଅନେକ ଶିଳ୍ପ ସଂସ୍ଥା, ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ରର 75 ଅନୁଷ୍ଠାନ। ରାଜ୍ୟର ସବୁ ଜିଲ୍ଲାରେ ଭାରତର G20 ଅଧ୍ୟକ୍ଷତା ପ୍ରସଙ୍ଗରେ ହେବ ପ୍ରତିଯୋଗିତା। G20 ଗ୍ରୁପ୍ କା ପ୍ରେସିଡେନ୍ସି ଇଣ୍ଡିଆ କେ ପାସ୍ ଆୟା ହେ ଔର ଇସ୍ ପୁରେ ବର୍ଷ ମେ ଭାରତ ମେ ବହୁତ ସେ ପ୍ରୋଗ୍ରାମ୍ସ ହୋ ରହେ ହେ। ଉସକେ ଚାର ୱାର୍କିଂ ଗ୍ରୁପ୍ ମିଟିଂସ ଏଜୁକେଶନ ୱାର୍କିଂ ଗ୍ରୁପ୍ କା ଲିଡରସିପ କର ରହେ ହେ ଔର ଚାର ଏଜୁକେଶନ ୱାର୍କିଂ ଗ୍ରୁପ୍ କେ ମିଟିଂସ ଜୁନ୍ ତକ୍ ହୋଙ୍ଗେ। ପହଲା ଚେନ୍ନାଇ ମେ ହୁଆ ଥା, ଦୂସରା ଅମୃତସର ମେ ହୁଆ ଥା, ତୀସରା ଭୁବନେଶ୍ୱର ମେ କର ରହେ ହେ ଔର ଓଡ଼ିଶା ମେ ଯୋ କୁଛ ପ୍ରୋଗ୍ରାମ୍ସ ହୋ ରହେ ହେ ଅଲଗ ଅଲଗ ଇନଷ୍ଟିଚ୍ୟୁସନ୍ସ ମେ ଉସକା କୋଅର୍ଡିନେସନ IIT ଭୁବନେଶ୍ୱର କର ରହା। IIT ଭୁବନେଶ୍ୱରରେ ନୋଡାଲ ଅଫିସର ଭାବରେ ନିଯୁକ୍ତ ହୋଇଛି। ଆମେ ଏଠି IIT ଭୁବନେଶ୍ୱର ଆଜି ସେଇ ଇଭେଣ୍ଟ ପରିଚାଳନା କରି ସାଇକ୍ଲୋଥନ୍ କଲୁ ଏବଂ ଯେଉଁ ପୋଷ୍ଟର୍ଟା ଥିଲା ପୋଷ୍ଟର୍ଟା ଲଞ୍ଚ କରାଗଲା। ସବୁ ଯେତେ ଷ୍ଟୁଡେଣ୍ଟ ଆଉ ଫାକଲ୍ଟି ଷ୍ଟାଫ୍ ଏଥିରେ ପାର୍ଟିସିପେଟ୍ କଲେ। G20 ଜନଭାଗିଦାରୀ କାର୍ଯ୍ୟକ୍ରମରେ ଓଡ଼ିଶାରେ କଥାବସ୍ତୁ ରହିଛି ଭବିଷ୍ୟତର କାର୍ଯ୍ୟ। ଜିଲ୍ଲାଗୁଡ଼ିକରେ ଆବଶ୍ୟକ ହେଉଥିବା କୌଶଳର ଆବଶ୍ୟକତା ଓ ନିରନ୍ତର ଦକ୍ଷତା ବିକାଶ, ରିସ୍କିଲିଂ ଏବଂ ଅପ୍ସ୍କିଲିଂର ଆବଶ୍ୟକତା ଉପରେ ବ୍ୟାପକ ବିଚାର ବିମର୍ଶ କରିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କଳ୍ପନା ରହିଛି। ମାସେ ବ୍ୟାପି ରାଜ୍ୟର ସମସ୍ତ ଜିଲ୍ଲାରେ ଓଡ଼ିଶାର 35 ଅଧିକ ଅନୁଷ୍ଠାନ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଓ ଆଲୋଚନାଚକ୍ର ଆୟୋଜନ କରାଯିବ। ପ୍ରଶ୍ନୋତ୍ତର ପ୍ରତିଯୋଗିତା, ରଚନା, ବକ୍ତୃତା, ମଗ୍ G20 ଏବଂ ଯୁବ ସମ୍ବାଦ ଭଳି ଭାରତର G20 ଅଧ୍ୟକ୍ଷତା ଉପରେ ଆଧାରିତ ବିଭିନ୍ନ କାର୍ଯ୍ୟକ୍ରମ ରାଜ୍ୟର 30 ଜିଲ୍ଲାରେ ଆୟୋଜନ କରାଯିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।